କ'ଣ ଆପଣଙ୍କୁ ବାହା ହେବାକୁ ଲାଗୁଛି ଡର? କ'ଣ ଆପଣ ବାହାଘର ନାଁ ଶୁଣିବା ମାତ୍ରେ ଚିଡ଼ିଚିଡ଼ି ହେଉଛନ୍ତି? ବାହାଘର ନାଁ ଶୁଣିବା ମାତ୍ରେ ଆପଣଙ୍କ ଭିତରେ ଗୋଟେ କେମିତି ଅଜବସା ଫିଲିଂ ହେଉଛି କି? କ'ଣ ଆପଣ ଗାମୋଫୋବିଆର ଶିକାର ହୋଇନାହାନ୍ତି ତ? ଆସନ୍ତୁ ଜାଣିବା ପୁରା ଡିଟେଲ୍। ନମସ୍କାର ସାଥିଓ, କେମିତି ଅଛ? ଆଶା କରୁଛି ଆପଣମାନେ ନିଶ୍ଚୟ ଜୟ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତେଣୁକରି ସେଇ ଜଗନ୍ନାଥଙ୍କୁ ପ୍ରଣାମ କରି ଆଜି ମୋର ଆରମ୍ଭ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ, ଯାହାକି ଏଜୁକେସନ୍ ରିଲେଟେଡ଼୍। ପ୍ରତିଶ୍ରୁତି ଦେଉଛି ମୁଁ ଆପଣମାନେ ଏଥିରେ କିଛି ନୂଆ ଶିଖିବାକୁ ପାଇବେ। ମୁଁ ଏତିକି ତ କହିପାରିବି ଯେ ଆପଣ ଏଥିରେ କିଛି ନୂଆ ଶିଖିବାକୁ ପାଇବେ। ହୁଏତ ଆପଣମାନେ ଜାଣିଥିବେ, କିନ୍ତୁ ଯେହେତୁ ଗୋଟେ ଇଚ୍ଛା ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ କରୁଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବାକୁ ଚାହୁଁଛି। ତେଣୁକରି ଗୋଟେ ଇଚ୍ଛା ହେଲା, କରିଦେଲି। ଯାହା ହେବ ଦେଖାଯିବ। ଆପଣମାନେ ଚାହିଁଲେ ସପୋର୍ଟ ନିଶ୍ଚୟ କରିବେ, ନହେଲେ ନ କରିବେ। ହଉ, ଆଉ ବକୱାସ ନ କରି, ଟିକେ ଅଧିକ ହୋଇଗଲା, ଆଉ ବକୱାସ ନ କରି ଚାଲନ୍ତୁ ଆରମ୍ଭ କରିବା ଆମର ମୁଖ୍ୟ ଟପିକ୍। ସାଥୀମାନେ, ବିବାହ ହେଉଛି ଏକ ପବିତ୍ର ବନ୍ଧନ। ଏହା ହେଉଛି ଦୁଇଟି ଆତ୍ମାର ମିଳନ, ଦୁଇଟି ପରିବାରର ମିଳନ ହେବ। ଏଥିରେ ଦୁଇଟି ଗାଁର ମିଳନ ହେବ। ଗାଁର ମିଳନ କହିଲେ ଗୋଟେ ଗାଁରୁ ଝିଅ ଆସିବ ଆଉ ଗୋଟେ ଗାଁକୁ, ହେଲା ନା? ଚିହ୍ନା ପରିଚୟ ହେଇଗଲାନି ଦୁଇ ଗାଁ ମଧ୍ୟରେ। ହଉ, ଆଉ ବକୱାସ କରିବାନି। କିନ୍ତୁ ଏଇ ବିବାହ ଯଦି ଗୋଟେ ଭୟ କିମ୍ବା ଡରରେ ପରିଣତ ହୋଇଯାଏ, ତାହେଲେ କ'ଣ ହେବ ଭାବିପାରିଛନ୍ତି? ହଁ ଆଜ୍ଞା, ଏମିତି ଗୋଟେ ଶବ୍ଦ ଅଛି ଯାହାକୁ ବିବାହ ରିଲେଟେଡ଼୍ ଡର ବା ଭୟ କୁହାଯାଏ। ତା'ର ନାଁ ହେଉଛି ଗାମୋଫୋବିଆ। ଏଇ ଶବ୍ଦ ଗାମୋଫୋବିଆ, ଏଇ ଶବ୍ଦକୁ କ'ଣ ଆପଣମାନେ କେବେ କେଉଁଠି ଶୁଣିଛନ୍ତି? ଏହା ବିଷୟରେ ଜାଣିଛନ୍ତି? କେହି ନିଶ୍ଚୟ ଜାଣିଥିବେ। ଆଉ ଯେଉଁମାନେ ନୂଆ କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଠିକ୍ ଚ୍ୟାନେଲ୍କୁ ଆସିଛନ୍ତି। ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏହାର ପ୍ରକୃତ ଅର୍ଥ କ'ଣ। ଗାମୋଫୋବିଆ ହେଉଛି ଦୁଇଟି ଶବ୍ଦର ମିଶ୍ରଣ। ଗାମୋଫୋବିଆ ଗ୍ରୀକ୍ ଶବ୍ଦ ଜେମୋସରୁ ଆସିଛି, ଯାହାର ବ୍ୟବହାର ବିବାହ ବା ମ୍ୟାରେଜ୍ ପାଇଁ କରାଯାଏ। ଆଉ ଫୋବସର ମାନେ ଫିଅର୍ ବା ଡର ଅଟେ, ଯାହାକୁ ଫୋବିଆ ମଧ୍ୟ କୁହାଯାଏ। ଗୋଟିଏ ସେଣ୍ଟେନ୍ସରେ କହିବାକୁ ଗଲେ, ଗାମୋଫୋବିଆ ଇଜ୍ ଫିଅର୍ ଅଫ୍ କମିଟମେଣ୍ଟ। ଯଦି ଆପଣଙ୍କୁ କୌଣସି ପ୍ରତିଶ୍ରୁତି ବା କମିଟମେଣ୍ଟରେ ଡର ଲାଗୁଥାଏ, ବା ଆପଣ ବିବାହ ଠାରୁ ଦୂର ହେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଗାମୋଫୋବିଆ ହୋଇଥାଇପାରେ। ତେବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ ଆଉ ଉପାୟ। କ'ଣ ଆପଣ ନିଜର ପାର୍ଟନର ସହିତ ବିବାହ କରି ଘର ବସାଇବାକୁ ଚିନ୍ତା କରି ଡର ଅନୁଭବ କରୁଛନ୍ତି କି? କ'ଣ ନିଜର ବିବାହ ଯୋଜନା ବିଷୟରେ ଏକ ସାଧାରଣ ପ୍ରଶ୍ନ ପଚାରିବା ମାନେ ଆପଣଙ୍କର ଛାତି ଥରି ଯାଉଛି ବା ଧଡ଼ଧଡ଼ ହେଉଛି? ହୋଇପାରେ ଆପଣ ଗାମୋଫୋବିଆର ଶିକାର ଅଟନ୍ତି। ଆଜ୍ଞା ହଁ, ଫୋବିଆମାନଙ୍କ ମଧ୍ୟରେ ଗୋଟିଏ ରୂପ ହେଉଛି ଗାମୋଫୋବିଆ। ବିବାହ ପାଇଁ ଦିଆଯାଉଥିବା ପ୍ରତିଶ୍ରୁତିର ଡର। ହୋଇପାରେ ଏହାକୁ ଆପଣ ଏପର୍ଯ୍ୟନ୍ତ ଅନୁଭବ କରିନାହାନ୍ତି, ବା ଯାହା ବି କାରଣ ହେଉ, ବାସ୍ ଏତିକି ଜାଣି ନିଅନ୍ତୁ ଯେ ଏଇ ଜିନିଷକୁ ଅନୁଭବ କରିବା ଠିକ୍ ଅଟେ। ଆଉ ଏଇ ଠିକ୍ ଦୃଷ୍ଟିକୋଣ ସହିତ ଆପଣଙ୍କର ପ୍ରତିଶ୍ରୁତିର ଡର ଦୂର କରାଯାଇପାରିବ। ବାସ୍ତବରେ ଗାମୋଫୋବିଆ କ'ଣ, ଆଉ ଏହି ସ୍ଥିତି ସହ ରହିବା କେତେ ଗମ୍ଭୀର ଅଟେ, ଏଥିପାଇଁ ଆପଣଙ୍କୁ ଗାମୋଫୋବିଆକୁ ପୁରା ଠିକ୍ ଭାବରେ ବୁଝିବା ଦରକାର। ଆସନ୍ତୁ ଡିଟେଲରେ ଜାଣିବା ଗାମୋଫୋବିଆ କ'ଣ। ସାଧାରଣ ଭାବେ ଗାମୋଫୋବିଆକୁ ବିବାହ ପାଇଁ କମିଟମେଣ୍ଟ ବା ପ୍ରତିଶ୍ରୁତିର ଡରକୁ ବୁଝାଏ। କିନ୍ତୁ ଏହା କେବଳ ବିବାହର ଡର ନୁହେଁ, ଏହା ମନୋବୈଜ୍ଞାନିକ ଆଉ ଶାରୀରିକ ଲକ୍ଷଣର ସାମ୍ନା କରିବା ସମ୍ବନ୍ଧକୁ ବନାଇ ରଖିବାରେ ଅସମର୍ଥତା ଦ୍ୱାରା ସୃଷ୍ଟି କମିଟମେଣ୍ଟ ବା ପ୍ରତିଶ୍ରୁତିର ଡର ଅଟେ। ଏହାର ଲକ୍ଷଣ କେବେ କେବେ ଚରମ ସ୍ଥିତିରେ ହୋଇପାରେ, ଯାହାର ପରିଣାମ ସ୍ୱରୂପ ମାତ୍ରାଧିକ ଚିନ୍ତା କରି ଅସ୍ତବ୍ୟସ୍ତ ହେବା। ଗୋଟିଏ ଷ୍ଟଡି ଅନୁସାରେ ଗାମୋଫୋବିଆ ମହିଳାଙ୍କ ତୁଳନାରେ ପୁରୁଷମାନଙ୍କଠାରେ ଅଧିକ ଦେଖାଯାଇଥାଏ। ପାରମ୍ପରିକ ଆମ ଯେଉଁ ରୂଢ଼ିବାଦୀ ଲୋକଙ୍କ କଥା ଯେଉଁ କହନ୍ତି ସବୁ, ତାଙ୍କ ମତ ଅନୁସାରେ ପୁରୁଷମାନେ କମିଟମେଣ୍ଟ ଆଉ ଜୀବନ ଜୀଇଁବା ପାଇଁ ଗୋଟିଏ ବ୍ୟକ୍ତି ସହ ସାରା ଜୀବନ ବାନ୍ଧି ହେବାର ଡର, ଯାହା ସେମାନଙ୍କର ସ୍ୱାଧୀନତା ପାଇଁ ବିପଦ ସୃଷ୍ଟି କରିଥାଏ। ଗାମୋଫୋବିଆର କେତେ କାରଣ ମଧ୍ୟ ଅଛି, ଯେମିତି ବ୍ୟକ୍ତିଗତ ଅସୁରକ୍ଷା, ଛାଡ଼ିବାର ଡର, ଅବସାଦ, ଆତ୍ମବିନାଶକାରୀ ପ୍ରବୃତ୍ତି ଆଦି ହୋଇପାରେ। ଆସନ୍ତୁ ଏହାର ଆପଣଙ୍କୁ ଗାମୋଫୋବିଆର କେତେ ଗୁଡ଼ିଏ ଲକ୍ଷଣ କହୁଛି। ଗାମୋଫୋବିଆର ଲକ୍ଷଣ: କୌଣସି ବିଚାର ପାଇଁ କମିଟମେଣ୍ଟର ଡର, ଜୀବନରେ କୌଣସି କାମରେ ପ୍ରତିଶ୍ରୁତି ଦେବାରେ ଅସମର୍ଥତା, ବିବାହ କରିବାର ନାମ ଶୁଣିବା ମାତ୍ରେ କ୍ରୋଧିତ ହେବା, ନକାରାତ୍ମକ ଚିନ୍ତାଧାରା ବା ନେଗେଟିଭ୍ ଥଟ୍ ଆଉ ଅତୀତର ଅଭୁଲା ସ୍ମୃତି, ନିୟନ୍ତ୍ରଣ ହରାଇବା ବା ଆକ୍ରମଣ କରିବା, ଛାତିରେ ଧଡ଼ଧଡ଼ ହେବା, ହାଲକାରେ ଚମକିବା
ବା ବେହୋସ ହେବା, ଶ୍ୱାସକ୍ରିୟାରେ ଅସୁବିଧା, ବ୍ୟବହାରରେ ନିୟନ୍ତ୍ରଣ ହରାଇବା। ବେଳେବେଳେ ଆପଣ ଦେଖିଥିବେ ହଠାତ୍ କାହାକୁ ବାହାଘର ପାଇଁ ପଚାରିଦେବ ମାନେ ସେ ଚିଡ଼ି ଉଠିବେ, ଚୁପ୍ କର, ସଦାବେଳେ ଖାଲି ବାହାଘର ବାହାଘର ବାହାଘର, ଏମିତି କାହିଁକି ହୁଏ? ଆମେମାନେ ତାକୁ ଅଲଗା ଅର୍ଥରେ ନେଇଥାଉ, ପ୍ରକୃତରେ ସେଇଆ ନୁହେଁ। ସିଏ ବି ଗାମୋଫୋବିଆର ଶିକାର ହେଇପାରେ। ଉପଯୁକ୍ତ ଚିକିତ୍ସା ଦ୍ୱାରା ତା'ର ଠିକ୍ କରାଯାଇପାରିବ। କିନ୍ତୁ ଆମେମାନେ ଆମ ସମାଜରେ କେତେଜଣ ମିଶିକି ତାକୁ ଟାହି ଟପରା କରନ୍ତୁ, ଚିଡ଼ାନ୍ତି। ଏସବୁ କ'ଣ? ଏସବୁ ଭଲ ନୁହେଁ ଆଜ୍ଞା। ଏମିତି କରିବାକୁ ଯଦି ଆପଣ କାହାକୁ ବିବାହ କଥା ପଚାରିବା ମାନେ ସେ ଚିଡ଼ୁଛି ବା ଚିଡ଼ଚିଡ଼ି ହେଉଛି, ଆପଣ ଏଇଟାକୁ ରୋକନ୍ତୁ, ଜାଣନ୍ତୁ ତା ମନରେ କ'ଣ ଅଛି, ତା'ର କଷ୍ଟଟା କ'ଣ ବୁଝନ୍ତୁ। ହୁଏତ ତାକୁ ଗାମୋଫୋବିଆ ହେଇପାରେ, ଆଉ ଆପଣ ତାକୁ ଚିଡ଼େଇକି ମଜା ଉଠାନ୍ତୁନି, ତା'ର ମଜାକ ବନାନ୍ତୁନି। ତ ଧ୍ୟାନ ରଖିବେ। ଧନ୍ୟବାଦ। ଗାମୋଫୋବିଆର ଉପଚାର ଆସନ୍ତୁ ଜାଣିବା। ଏହା ଏକ ପ୍ରକାର ଡର ବା ଭୟ ଅଟେ। ଆଉ ଅନ୍ୟ ମାନସିକ ରୋଗମାନଙ୍କ ଭଳି ଗାମୋଫୋବିଆର ଉପଚାର ବା ଚିକିତ୍ସା କରାଯାଇପାରିବ। ଆସନ୍ତୁ ଜାଣିବା କିପରି। ମସ୍ତିଷ୍କ ବ୍ୟବହାର ସମ୍ବନ୍ଧ ଥେରାପି। ମସ୍ତିଷ୍କ ବ୍ୟବହାର ସମ୍ବନ୍ଧ ଥେରାପି କଗ୍ନିଟିଭ୍ ବିହେଭିଅରାଲ ଥେରାପି ମଧ୍ୟ କୁହାଯାଏ। ଏହା ଏକ ମନୋଚିକିତ୍ସାର ରୂପ ଅଟେ, ଯାହାର ବ୍ୟବହାର ଭାବନାକୁ, ବ୍ୟବହାରକୁ ଆଉ ବିଚାରକୁ ସଂଶୋଧିତ କରି ଖୁସି ବଢ଼ାଇବା ପାଇଁ କରାଯାଏ। ଏହାର ଉପଯୋଗ ଗାମୋଫୋବିଆ ଲୋକମାନଙ୍କ ପାଇଁ ସବୁଠାରୁ ଅଧିକ ଉପଯୋଗୀ ଅଟେ। କାଉନ୍ସେଲିଂ ବା ସଲାହ। ଏହି ଚିକିତ୍ସାର ସବୁଠାରୁ କମ୍ ଗହନ ରୂପ ଅଛି, ଯାହାର ବ୍ୟବହାର ଲୋକମାନଙ୍କର ସେମାନଙ୍କ ଅନୁଭବ, ଭୟ ଆଉ ଭାବନାର ବିଷୟରେ ଜାଣିବା ବା ଦୂର କରିବାରେ ସାହାଯ୍ୟ କରେ। ଏହା ସେହି ଲୋକମାନଙ୍କ ପାଇଁ ଅତ୍ୟଧିକ ଜରୁରୀ ଅଟେ, ଯିଏ କୌଣସି ଆଘାତ ବା ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରିଥାଏ ବା ଅନୁଭବ କରିଥାଏ। ହିପ୍ନୋଥେରାପି। ହିପ୍ନୋଥେରାପି କମ୍ ଲୋକପ୍ରିୟ ଅଟେ, କିନ୍ତୁ ଏହା ସେହି ଲୋକମାନଙ୍କ ପାଇଁ ଆଦର୍ଶ ଅଟେ, ଯିଏ ନିଜର ଅତୀତର ଭାବନାକୁ ବା ସ୍ମୃତିକୁ ଦବାଇ ରଖନ୍ତି ଆଉ ଏକ ଅନ୍ତର୍ନିହିତ ସମସ୍ୟାକୁ ଅସ୍ୱୀକାର କରନ୍ତି। ବେଳେବେଳେ ଜାଣିଥିବେ କିଛି ଲୋକ କ'ଣ କରନ୍ତି, ମାନେ ତାଙ୍କ ମନରେ ଅନେକ କଷ୍ଟ ଥିବ, ଅତୀତରେ କିଛି ଘଟଣା ଘଟିଯାଇଥିବ ବା ତାଙ୍କ ସହିତ କିଛି ଗୋଟେ ଅନକଣ୍ଡିସନାଲ ଇଏରେ କିଛି ଘଟିଯାଇଥିବ, ସେମାନେ ନା ସେଇଟା କାହାକୁ କହିପାରନ୍ତିନି। ଯଦି ବି କହିବାକୁ ଚେଷ୍ଟା କରନ୍ତି, ଅନ୍ୟମାନେ ତା'ର ମଜାକ ବନାନ୍ତି। ତେଣୁ ସେ କାହାକୁ କହିପାରନ୍ତିନି। ସେ ସେଇ ଯେଉଁ ଅତୀତର ସେଇ ଯେଉଁ ଅଭୁଲା ସ୍ମୃତିକି ଚାପି ରଖି ସେ ଏକ ପ୍ରକାର ଷ୍ଟ୍ରେସ୍ ବା ସେଇ ଯେଉଁ ଫୋବିଆକୁ ଷ୍ଟେଜ୍କୁ ପଳାଇଥାନ୍ତି। ସେଠି ତାଙ୍କୁ କାମ ଦେବ ଏଇ ହିପ୍ନୋଥେରାପି। ମେଡ଼ିସିନ ବା ଔଷଧ। ଗାମୋଫୋବିଆର ଶିକାର ଲୋକମାନଙ୍କ କିଛି ମାମଲାରେ ଡକ୍ଟର କିଛି ମେଡ଼ିସିନର ବ୍ୟବହାର କରିବାକୁ କହିଥାନ୍ତି। ଗାମୋଫୋବିଆକୁ ଦୂର କରିବା ସହଜ ଅଟେ, କାହିଁକିନା ଏହା ଏକ ସାମାଜିକ ରୋଗ ଅଟେ, ଆଉ ଏହାକୁ ସକାରାତ୍ମକ ଦୃଷ୍ଟିକୋଣ ଆଉ ଠିକ୍ ଉପଚାର ଦ୍ୱାରା ସହଜରେ ଦୂର କରାଯାଇପାରିବ। ତ ଏ ଥିଲା ଏ ଚ୍ୟାନେଲର ପ୍ରଥମ ଭିଡ଼ିଓ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।